ପିଲାମାନେ ଆଜି ଆମେ ପଢ଼ିବା ଶତକଡ଼ା। ଶତକଡ଼ା ଅର୍ଥ 100ରୁ ଏ ଯେଉଁ ଚିହ୍ନଟି ଦେଖୁଛନ୍ତି ଏଇଟା ଶତକଡ଼ା ଚିହ୍ନ। ଏ ଯେଉଁ ଚିହ୍ନଟି ଦେଖିଲେ ଏଇଟା ଶତକଡ଼ା ଚିହ୍ନ। ଏହି ଚିହ୍ନ ଶତକଡ଼ା ଚିହ୍ନ। ଶତକଡ଼ା ଏକ 100ର ବିଶିଷ୍ଟ ଭଗ୍ନାଂଶ। ମାନିନିଅ ଆମ ପାଖରେ 15 ଶତକଡ଼ା ଅଛି, ଏଇଟା ହେଇଯିବ 15 ବିଭକ୍ତକ 100। ତ ଯେତେ ବି ଶତକଡ଼ା ବାଲା ଭଗ୍ନାଂଶ ଆସିବ ସେ ସବୁ ଶତକଡ଼ା କହିଲେ 100 ହର ବିଶିଷ୍ଟ ଗୋଟିଏ ଗୋଟିଏ ଭଗ୍ନାଂଶ। 20 ବିଭକ୍ତକ 100, ଏମାନେ ସବୁ ଗୋଟିଏ ଗୋଟିଏ 100 ହର ବିଶିଷ୍ଟ ଭଗ୍ନାଂଶ। 100 ହର ବିଶିଷ୍ଟ ଭଗ୍ନାଂଶ। ପନ୍ଦର ଶତକଡ଼ାକୁ ଆମେ 15 ବିଭକ୍ତ 100 ଭାବେ ଲେଖିପାରିବା। 15 ଶତକଡ଼ାକୁ ଆମେ 15 ଭାବେ 15 ବିଭକ୍ତ 100 ରୂପରେ ଲେଖାଯାଇପାରିବ। ଏହାକୁ କୁହନ୍ତି ଶତକଡ଼ାରୁ ଭଗ୍ନାଂଶ। ଆକୁ ଆହୁରି ମଧ୍ୟ ଲଘିଷ୍ଠ କରାଯାଇପାରିବ। ଲଘିଷ୍ଠ କହିଲେ 15 ଓ 100ର ଉଭୟର ଗହସାକୁ ନିଆଯିବ। ଉଭୟର ଗହସାକୁ 5, ତେଣୁ ଉଭୟକୁ 5 ଦ୍ୱାରା ବିଭାଜ୍ୟ କଲେ 3 ବିଭକ୍ତ 20 ହୋଇପାରିବ। ଏଇଟା ଭଗ୍ନାଂଶ ରୂପ। ପରବର୍ତ୍ତୀରେ ଯିବା। 15 ବିଭକ୍ତକ 100କୁ ମଧ୍ୟ ଦଶମିକରେ ଆମେ ଲେଖିପାରିବା। 15 ବିଭକ୍ତକ 100 ଯଦି ଆମେ ଦଶମିକରେ ଲେଖିବା 0.15 ଭାବରେ ଲେଖିପାରିବା। କାରଣ ଦଶମିକ ବିନ୍ଦୁ ପାଇଁ ଡାହାଣ ଦୁଇଟି ସଂଖ୍ୟା ଛାଡ଼ି ଦଶମିକ ଦିଆଯିବ। ତେଣୁ 15ର 5 1 ଛାଡ଼ିଲେ ଦଶମିକ ଦେଲେ 0.15 ହେଇଯାଉଛି। ତେଣୁ ଆମେ ଏହାକୁ ଦଶମିକରେ ମଧ୍ୟ ଲେଖିପାରିବା। ଏବଂ ଅନୁପାତରେ ଲେଖିବା। ଅନୁପାତରେ ମଧ୍ୟ ଲେଖାଯାଇପାରିବ। 15 ଶତକଡ଼ା ଯଦି ଆମେ ଅନୁପାତରେ ଲେଖିବା ସେଇଟା ହେବ 15 ବିଭକ୍ତକ 100। ତାର ଲଘିଷ୍ଠ ରୂପ ହେଇଯିବ 3 ବିଭକ୍ତ 20 ଏବଂ ତାର ଅନୁପାତିକ ରୂପ ହେଇଯିବ 3:20 ବୋଲି ଆମେ ଲେଖିପାରିବା। ତ ଇଏ ଥିଲା ଭଗ୍ନାଂଶକୁ ଆମେ ସବୁଥିରେ ଲେଖିପାରୁଛେ। ତ ଲଘିଷ୍ଠ କଲାବେଳେ ଆମେ ସବୁବେଳେ ଗୋଟେ କଥା ମନେ ରଖିବା ପିଲାମାନେ, ଲବ ହର ଉଭୟର ଗହସାକୁ ନେବ ଏବଂ ଲବ ହରର ଗହସାକୁ ଦ୍ୱାରା ଭାଗ କରିବ। ଲଘିଷ୍ଠ କଲେ ତୁମେ ସବୁବେଳେ ଦେଖିବ ସେମାନଙ୍କ ଭିତରେ ସାଧାରଣ ଗୁଣନୀୟକ କେବଳ 1 ହେବ। ଯେଉଁ 3 ବିଭକ୍ତ 20 ଆମେ ପାଇଲେ ତାର ଗୁଣନୀୟକ 1 ଏବଂ 3, 1 ଏବଂ 3 ସେଇଭଳି 20ରେ 1, 2, 4, 5, 10 ଏବଂ 20 ସାଧାରଣ କହିଲେ 1। ତେଣୁ ଲଘିଷ୍ଠ କଲାବେଳେ ସବୁବେଳେ ମନେ ରଖିବ ଭଗ୍ନାଂଶର ଯେଉଁ ସାଧାରଣ ଯେଉଁ ଲବ ହର ଭିତରେ ଯେଉଁ ସାଧାରଣ ଗୁଣନୀୟକ ରହିବ ତା 1 ହେବ। ତା 1 ହେଲା ପରେ ତୁମେ ଜାଣିବ ଏଇଟା ପୁରା ଲଘିଷ୍ଠ ହୋଇଗଲା। ଏବେ ଆମେ ଯିବା ପରବର୍ତ୍ତୀ ପୃଷ୍ଠାକୁ। ପରବର୍ତ୍ତୀ ପୃଷ୍ଠାକୁ ଗଲେ 2 ନମ୍ବର ପୃଷ୍ଠାକୁ ଯିବା। ଏଠି ମ୍ୟାଜିକାଲ ଟ୍ରିକ୍ ଅଫ୍ ପରସେଣ୍ଟେଜ୍ ଆମେ ପଢ଼ିବା। ମ୍ୟାଜିକାଲ ଟ୍ରିକ୍ ଅଫ୍ ପରସେଣ୍ଟେଜ୍ କିଭଳି ଆମେ ପରସେଣ୍ଟ କାଢ଼ିବା। 50ର 20 ଶତକଡ଼ା। ତ ଆମେ ଏଇଭଳି ଧାରାରେ କରୁ। 50ର 20 ଶତକଡ଼ା କହିଲେ ଆମେ ତ ମ୍ୟାଜିକାଲ ଟ୍ରିକ୍ରେ କରିବା, କିନ୍ତୁ ପୁରୁଣା ଢାଞ୍ଚା ଟିକେ ଦେଖାଇ ଦେଉଛି। 50ର 20 ଶତକଡ଼ା ତାମାନେ ର ମାନେ ଆମେ ଜାଣିଛୁ ଗୁଣନ, ତେଣୁ 50 ଗୁଣନ 20 ବିଭକ୍ତକ 100 ଆମେ କରୁ। ତ 2ଟା ଶୂନ ଏଠୁ ଗୋଟେ ଶୂନ, ଏଠୁ ଗୋଟେ ଶୂନ ଏବଂ ଏଠୁ ଗୋଟେ ଶୂନ, ଏଠୁ ଗୋଟେ ଶୂନ କଟିଗଲା। ତ ଆମେ ତାକୁ ଏଠି 10 ଲେଖୁ। କିନ୍ତୁ ଏମିତି ଯଦି ଆମେ କରିବା ଯିବା ବହୁତ ସମୟ ଲାଗିବ। କିଭଳି କମ୍ ସମୟ ଭିତରେ ମ୍ୟାଜିକାଲ ୱେରେ ଆମେ ଶତକଡ଼ା ନିର୍ଣ୍ଣୟ କରିବା। ଏବେ ଦେଖ ସିଧାସଳଖ କଥା, ଏଠୁ ଗୋଟେ ଶୂନ କାଟିଦିଅ, ଡାହାଣରୁ 20 ଗୋଟେ ଶୂନ କାଟିଦିଅ, 50 ଗୋଟେ ଶୂନ କାଟିଦିଅ, ଗୁଣି ଦେଇକି ଲେଖିଦିଅ 10। ସେଇଭଳି 120ରୁ ଗୋଟେ ଶୂନ କାଟିଦିଅ, 30 ଗୋଟେ ଶୂନ କାଟିଦିଅ ଏବଂ 12 3 36 ବୋଲି ଲେଖିଦିଅ। ସେଇଭଳି 80ର 60 ଶତକଡ଼ା କଥା କହିଲା ବେଳକୁ 80 ଗୋଟେ ଶୂନ କାଟିଦିଅ, 60ରେ ଗୋଟେ ଶୂନ କାଟିଦିଅ ଏବଂ 848 ବୋଲି ଲେଖିଦିଅ। ଏବେ ଆମେ ଗୋଟେ ନୂଆ ଜାଣିଲେ କେମିତି ସର୍ଟ ଟ୍ରିକ୍ରେ କଲେ। ଏବେ ଆମ ପାଖରେ 3ଟି ନୂଆ ଭଗ୍ନାଂଶ ଅଛି ଯେଉଁଥିରେ ଶୂନ ନାହିଁ। 2ଟି ଜାଗାରେ ଶୂନ ନାହିଁ। ସେଭଳି କ୍ଷେତ୍ରରେ ଆମେ କ'ଣ କରିବା? ଗୋଟିଏ ଶୂନକୁ ଆରାମସେ ଆମେ କାଟିପାରିବା। ଏଠୁ ଯେଉଁ ଟ୍ରିକ୍ ଟିକେ ମନେ ରଖ, ଗୋଟିଏ ଶୂନକୁ ଆମେ ଆରାମସେ କାଟିପାରିବା। ତ ଏଇଟା 30ର ଯେଉଁ 15 ଶତକଡ଼ା କହିଲେ 15 ବିଭକ୍ତକ 100 ରହୁଛି। 30ର 15 ଶତକଡ଼ା କହିଲେ ଯେଉଁ 15 ବିଭକ୍ତକ 100 ରହୁଛି, ତାକୁ ଆମେ 15 ବିଭକ୍ତକ 100 କରିବା। 100 କଲାବେଳେ ଗୋଟେ ଶୂନ କଟିଯାଉଛି। ଆମ ପାଖରେ 15 3 45 ରହୁଛି। ତେଣୁ ଗୋଟେ ଶୂନ ଛାଡ଼ି ଦଶମିକ ବସେଇବା। ତ 45 ବିଭକ୍ତକ 10 ତ ମାନେ 4.5 ହେଉଛି। ତେଣୁ ସେଇଟାକୁ ଆମେ କିଭଳି ମ୍ୟାଜିକାଲ ୱେରେ କରିବା ଦେଖିବା। ଏବେ ଟିକେ ମ୍ୟାଜିକାଲ ପାର୍ଟ ଆଡ଼କୁ ଯିବା। କିଭଳି ଭାବରେ ମ୍ୟାଜିକାଲି ଆମେ ଶତକଡ଼ା ନିର୍ଣ୍ଣୟ କରିବା। ଏଠି ଗୋଟିଏ ଶୂନ କାଟିଦେବ ଏବଂ କାଟିଦେଲେ 3 ଏବଂ ଆଖି ବୁଝି 1.5ରେ ଗୁଣିବ। ଆସିଯିବ ଉତ୍ତର 4.5। ପରବର୍ତ୍ତୀ ପ୍ରଶ୍ନ,
ଯଦି 120 25 ଶତକଡ଼ା ସେଇଭଳି ପ୍ରକ୍ରିୟା 120 को लिखिदे गोटे शून्य काटिदियो 12 गुणन 2.5 करदियो 2.5 करदेले आसीଯିବ 30 गुणिकी देखिले 30 पळै आसीयो देख 12 पंचा 60 शून्य गणला 6 12 दुने 24 6 30 डाण गोटे दशमिक देले संख्या ऑटोमेटिकली हो 30 से भली परवर्ती प्रश्न को जीवा परवर्ती प्रश्न होची 150 रो 15 शतकड़ा आमे 150 एटी लिखिबा 150 रु गोटे शून्य काटिदेला पर आसला केते 15 तादर आम 1.5 गुणन करवा तो 15 रु 15 गुणिले 225 तेणु गोटे छाड़देले 22.5 आंसर तो उत्तर होगा 5 सॉरी 22.5 देख मु गुणनटा देखा 15 गुणन 1.5 15 पंचा 75 5 रहा 7 15 के 15 7 22 गोटे दशमिक देले 22.5 आशा करुँची ए सब गणित बुझीपारि आग को अनेक गुड़े प्रश्न समाधान अच्छी देखापी खबर जानकारी सहित जोड़ी हूँ थैंक्स फॉर वाचिंग।